ଆଜି ଆମେ ଦେଖୁଛୁ, ଆମକୁ ମାନେ ଦୁଃଖ ଲାଗୁଛି ଯେ ଆମ ଭାରତୀୟ ଗଣତନ୍ତ୍ରରେ ବିଧାନସଭା ବାହାରେ ବିଧାନସଭା ଭିତରେ ଯେଉଁଭଳି ଭାବରେ ବିଶୃଙ୍ଖଳିତ ଭାବରେ ଆମେ ଆନ୍ଦୋଳନ କରୁଛେ, ବିଧାନସଭା ଭିତରେ ବିରୋଧୀ ଦଳ ହେଉ ଯେଉଁଭଳି ଭାବରେ ବାଚସ୍ପତିଙ୍କ ଟେବୁଲ ଉପରୁ ଚଢ଼ିଯିବା, ଭଙ୍ଗାରୁଜା କରିବା, ହଲ୍ଲା କରିବା, ତାହା ଶୋଭନୀୟ ନୁହେଁ। ଆମେ ସାଧାରଣତଃ ପାଠ ପଢ଼ିଛୁ, ପିଲାବେଳୁ ଗୋଟେ ସ୍କୁଲ ଚାଟଶାଳୀରେ ଆମେ ଯାହା ଶିକ୍ଷା ଗ୍ରହଣ କରିଛୁ ତାକୁ କ'ଣ ଆମେ ଭୁଲିଯିବା? ଏଇ ହେଉଛି କ'ଣ ଭାରତର ପରମ୍ପରା, ଏଇ ଭାରତର ସଂସ୍କୃତି। ଦୁଃଖ ଲାଗୁଛି ଆଜି ଲୋୟର PMGରେ ଯେଉଁଭଳି ଭାବରେ ଆଚରଣ କରାଯାଉଛି ବିରୋଧୀ ଦଳର। ବିରୋଧୀ ଦଳ ରହିବା ଦରକାର, ଯଦି ବିରୋଧୀ ଦଳ ଷ୍ଟ୍ରଙ୍ଗ ନ ରହିବ ତାହେଲେ ସରକାର ଦଳ ବିଶୃଙ୍ଖଳିତ ହୋଇଯିବେ, ଠିକ୍ ମାର୍ଗରେ ଚାଲିବେ ନାହିଁ। କିନ୍ତୁ ବିରୋଧୀ ଦଳ ଷ୍ଟ୍ରଙ୍ଗ ରହିବା ଦରକାର, ବିରୋଧୀ ଦଳ ଏକଜୁଟ ହେବା ଦରକାର। କିନ୍ତୁ ଆଜି ଦୁଃଖ ଲାଗୁଛି ଯେଉଁଭଳି ଲୋୟର PMGରେ ବିରୋଧୀ ଦଳମାନେ ଆଚରଣ କରୁଛନ୍ତି ବା ଆମର ଆସେମ୍ବଲି ଭିତରେ ବା ବିଧାନସଭା ଭିତରେ କରୁଛନ୍ତି, ଏହା ଦୁଃଖଦାୟକ ଘଟଣା। ତାକୁ ମାନେ ଘୋର ନିନ୍ଦା କରୁଛି ଏବଂ ସମସ୍ତଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ ପ୍ରତ୍ୟେକ ଦଳ ଯେ ବିରୋଧୀ ଦଳ ବିରୋଧ କରିବା ଦରକାର ଗାନ୍ଧୀବାଦୀ ନୀତିରେ, କିନ୍ତୁ ଏଭଳି ଆଚରଣ କରନ୍ତୁ କେହି ବି କରନ୍ତୁ ନାହିଁ, ସରକାରୀ ହେଉ ବିରୋଧୀ ହେଉ କେହି ବି କରନ୍ତୁ ନାହିଁ।